ଯେବେଠୁ ଘରେ ଘରେ ଫ୍ରିଜ୍ ହେଲାଣି ଏ ମାଠିଆର ଚାହିଦା ପୁରା କମିଗଲାଣି। ଏତେ ଗରମରେ ଏ ମାଠିଆର ଥଣ୍ଡା ଆଉ କାମ କରୁନି। ପିଲାଦିନେ କିନ୍ତୁ ଖରାଦିନ ଆସୁ ଆସୁ ମାଠିଆଟେ ଘରକୁ ଆସିଯାଉଥିଲା। ତା ତଳେ ବାଲି ରଖି ଡଙ୍କା ବୁଡ଼େଇ ପାଣି ପିଆ ହେଉଥିଲା। ବହୁ ବର୍ଷ ହେଲା ଏସବୁ କାମ ବନ୍ଦ ହୋଇଯାଇଥିଲା ଆଉ ଫ୍ରିଜ୍ ହିଁ ଥଣ୍ଡା ପାଣିର ଏକମାତ୍ର ମାଧ୍ୟମ ବନିଯାଇଥିଲା। ହେଲେ ପିଲାଙ୍କର ଅତ୍ୟଧିକ ଫ୍ରିଜ୍ ପାଣି ପିଇବା ଦେଖି ବାଧ୍ୟ ହୋଇ ଏଥର ମାଠିଆଟେ ଆଣି ପକାଇଲି। ହେଲେ ସତ କହିବି, ଏହା ଯେ ପାଣିକୁ ଥଣ୍ଡା କରିବ ମୁଁ ଜମା ଭାବିନଥିଲି। କିନ୍ତୁ ଦିନକ ଭିତରେ ମାଠିଆ ପାଣି ମୋ ସହିତ ମୋ ଘର ଲୋକଙ୍କର ଅତି ପ୍ରିୟ ବନିଗଲା। କାରଣ ଏହା ପାଣିକୁ ସେତିକି ହିଁ ଥଣ୍ଡା କରୁଥିଲା ଯେତିକି କି ଆମର ଆବଶ୍ୟକ ଥିଲା। ଆଉ ଗୋଟେ ଖାସ୍ କଥା ହେଲା, ଏହା ଆମର ପୁରୁଣା ସ୍ମୃତିକୁ ମଧ୍ୟ ଉଜାଗର କରିଦେଉଥିଲା।